ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ ଅନେକ ଜନନାୟକ, ଯାହାଙ୍କ ବଳିଦାନ ଓ ଅଦମ୍ୟ ସାହସ ପାଇଁ ଆଜି ଆମେ ସ୍ୱାଧୀନ। ସେ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ଅନେକ ସଂଗ୍ରାମୀ ଚିରସ୍ମରଣୀୟ ଓ ଚିରନମସ୍ୟ, ଯାହାଙ୍କ ଅବଦାନ ନା ଦେଶ ଭୁଲିଛି ନା ମାନବ ଜାତି। ତାଙ୍କ ଧୈର୍ଯ୍ୟ ପାଇଁ ଭାରତକୁ ମିଳିଥିଲା ସ୍ୱାଧୀନତା, ତାଙ୍କ ନିଷ୍ଠାପରତା ପାଇଁ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲା ଭାରତ। ତାଙ୍କ ସାହସିକତାକୁ ଦେଖି ଡରି ଯାଉଥିଲେ ଇଂରେଜ। ମତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି ନାରାରେ ଆନ୍ଦୋଳିତ ହୋଇଥିଲା ପୁରା ଭାରତ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏ ମହାନ ବ୍ୟକ୍ତିତ୍ୱ। ଓଡ଼ିଶାର କଟକ ଜିଲ୍ଲାରେ ତାଙ୍କର ଜନ୍ମ। ପିତା ଜାନକୀନାଥ ବୋଷ ଜଣେ ସୁନାମଧନ୍ୟ ଓକିଲ ଓ ତାଙ୍କ ମାତାଙ୍କ ନାମ ପାର୍ବତୀ ଦେବୀ। ନେତାଜୀ ପିଲାବେଳୁ ଖୁବ୍ ବୁଦ୍ଧିମାନ ଥିଲେ। କୋଲକାତାର ପ୍ରେସିଡେନ୍ସି କଲେଜରୁ ସେ BA ପାସ୍ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ନୀତିରେ ବହୁମାତ୍ରାରେ ଅନୁପ୍ରାଣିତ ହୋଇଥିଲେ ସେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ନିମନ୍ତେ ଭାରତୀୟ ବେସାମରିକ ସେବା ପଦବୀରୁ ଇସ୍ତଫା ଦେଇଥିଲେ। 1922 ସ୍ୱରାଜ ପାର୍ଟିର ଗଠନ କରିଥିଲେ ନେତାଜୀ। ତାଙ୍କର ଆହ୍ୱାନ, ମତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ସମଗ୍ର ଭାରତକୁ ସ୍ୱାଧୀନତା ସଂଗ୍ରାମ ବିରୋଧରେ ଆନ୍ଦୋଳିତ କରିଥିଲା। କାରାଗାରରେ ଥିବା ସମୟରେ ସେ ଅନେକ ଥର ଅନଶନ ମଧ୍ୟ କରିଥିଲେ। ସ୍ୱାଧୀନତା ହାସଲ ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ନେତାଜୀ। ଏହି ଆଜାଦ ହିନ୍ଦ ଫୌଜ ଇଂରେଜଙ୍କ ସହ ଯୁଦ୍ଧ କରି ଅନେକ ଅଞ୍ଚଳକୁ ମୁକ୍ତ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏକ ବିମାନ ଦୁର୍ଘଟଣାରେ ସେ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ମାତ୍ର ଆଜି ମଧ୍ୟ ତାଙ୍କ ମୃତ୍ୟୁ ଲୋକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।